ଦେଖନ୍ତୁ ଭ୍ୟୁଟା କିପରି ଦେଖାହେଉଛି ଉପରୁ ତଳକୁ ଦେଖିବାଟା, ୱାଓ! ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆମେ ବର୍ତ୍ତମାନ ତିନି ଜଣ ବାହାରି ପଡ଼ିଛୁ ହୀରାକୁଦ ଡ୍ୟାମ୍ ବୁଲିବାକୁ। ତ ବର୍ତ୍ତମାନ ଡ୍ୟାମ୍ ଯିବା ଆମେ ପୂର୍ବରୁ ଆମକୁ ହୀରାକୁଦ ଡ୍ୟାମ୍ ଡ୍ୟାମ୍ ଦେଖିବା ପହଞ୍ଚିଗଲୁ। ପାଇଁ ଆମକୁ ତ ଗାନ୍ଧୀ ମିନାର ଯିବାକୁ ପଡ଼ିବ। ଆମେ ଆମେ ବର୍ତ୍ତମାନ ଗାନ୍ଧୀ ପଣ୍ଡାରେ ମିନାର ଯିବାକୁ ସେଇ ରୋଡ଼ରେ ଅଛୁ, ଯେଉଁଟାକି ପାହାଡ଼ର ଚାରିପଟେ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଆମେ ତିନି ଜଣ ଚାଲିଲୁ ଗାନ୍ଧୀ ମିନାର ଟିକେଟ୍ କରିବା ପାଇଁ। ଆଉ ଦେଖନ୍ତୁ ତଳ ଭ୍ୟୁଟା କେମିତି ଲାଗୁଛି। ପାର୍କ ସାଇଡ଼ଟା ତ ଗାନ୍ଧୀ ମିନାର ତଳେ ଏ ପାର୍କଟା ଅଛି। ତ ଆମେ ପାହାଡ଼ ଉପରକୁ ଆସିଯାଇଛୁ। ବର୍ତ୍ତମାନ ଆମେ ଚାଲିଲୁ ଲୋକଙ୍କ ସାଥିରେ ଟିକେଟ୍ କରିବାକୁ। ଟିକେଟ୍ କଲେ ହିଁ ଉପରକୁ ଛାଡ଼ିବେ। ତ ଉପର ଦୃଶ୍ୟ ଦେଖିବାକୁ, ଡ୍ୟାମ୍ର ଦୃଶ୍ୟ ଉପରୁ ହିଁ ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳୁ ଗୋଟିଏ ଥର ଆସିଥିଲି ଆଉ ଏଇଠି ସାଙ୍ଗମାନଙ୍କ ସାଥିରେ ଆସିଛି। ତ ଚାଲନ୍ତୁ ଦେଖିବା ଉପର ଦୃଶ୍ୟ କେମିତି ଅଛି। ତା ପୂର୍ବରୁ ଆମେ ଏଇଠି ତିନିଟା ଟିକେଟ୍ କରିଦେବା। ତ ତିନି ଜଣ ଆମେ ଅଛୁ, ତିନିଟା ଟିକେଟ୍ କରିଦେବା। ମୋ ସାଙ୍ଗ ଗଲା ଟିକେଟ୍ କରିବାକୁ ଆଉ ଆମେ ଦୁଇ ଜଣ ୱେଟ୍ ଟିକେ କଲୁ। ଦେଖନ୍ତୁ, ଏପଟ ସାଇଡ଼ଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ଦାଦା ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବାକୁ ଦେଖିବା ପାଇଁ। ଦାଦାଙ୍କ ମୁହଁ ଦେଖିବାକୁ ସିଏ ମନା କରିଛନ୍ତି, ତ ସେଥିପାଇଁ ମୁଁ କ୍ୟାମେରାଟା ଟିକେ ସାଇଡ଼ରେ କରୁଛି। ଏପଟ ସାଇଡ଼କୁ ଆମେ ବର୍ତ୍ତମାନ ଚଢ଼ିକି ଉପରେ ଏଇପଟ ସାଇଡ଼୍ ଆମେ ଦେଖିବୁ। ଦେଖିପାରୁଥିବେ, ମୁଁ ଜୁମ୍ ଆଉଟ୍ ଜୁମ୍ କରୁଛି କିନ୍ତୁ କିଛି ଦେଖାଯାଉନି, ଗଛ ଦେଖାଯାଉଛି। ଉପରକୁ ଗଲେ ଯାହା ଜଣା ପଡ଼ିବ କେତେ ପାଣି ଅଛି ଆଉ କେତେ ଲମ୍ବା ଏଇ ଡ୍ୟାମ୍ଟି, ଆମର ଏଇ ଓଡ଼ିଶାର ବଡ଼ ଡ୍ୟାମ୍ ବୋଲି ଆମେ କହୁ। ଦେଖନ୍ତୁ ଭ୍ୟୁଟା କିପରି ଦେଖାଯାଉଛି ଉପରୁ ତଳକୁ ଦେଖିବାଟା, ୱାଓ! କେତେ ପାଣି! ଡ୍ୟାମ୍ ନୁହଁ ତ ଗୋଟେ ସମୁଦ୍ର ଟାଇପ୍ର ଦେଖାଯାଉଛି। ଆଉ ତଳ ପାର୍କଟା ବି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ପାଣିଟା କିପରି ଦେଖାଯାଉଛି। ତ ଉପରୁ ପାଣି କେତେ ଲମ୍ବା ଅଛି ସେଇଟା ଦେଖିବେ। ଦେଖନ୍ତୁ, ଡ୍ୟାମ୍ଟା ବହୁତ ଲମ୍ବା। ମୋ କ୍ୟାମେରାରେ ଭଲ କ୍ୱାଲିଟି ନାହିଁ, ସେଥିପାଇଁ ଏମିତି ଦେଖାଉଛି। ଡ୍ୟାମ୍ଟି ବହୁତ ଲମ୍ବା। ଦେଖନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ ପାଣି ଅଛି। ମାନେ ଏଠି ବହୁତ ମାନେ ଗଭୀରତା ପାଣି ଥିବ ନିହାତି। ଯେହେତୁ ମୋ ମୋବାଇଲରେ କମ୍ ଚାର୍ଜ ଥିଲା, ମୁଁ ଫଟୋ ଗୁଡ଼ାକ ରଖିଥିଲି ସେଇତିକ, ଆଉ ବ୍ଲଗ୍ ତ କରିପାରିଲିନି। ଫଟୋ ଯାହା ଉଠେଇଥିଲି ସେଇ ଫଟୋ ଗୁଡ଼ାକ ମୁଁ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ କେମିତି ସୁନ୍ଦର ସୁନ୍ଦର ଫଟୋ ହେଇଛି। ଆଉ ଡ୍ୟାମ୍ ବି ବହୁତ ଏନ୍ଜୟ କଲୁ ଆଉ ବହୁତ ସାରା ଫଟୋ ବି ଉଠେଇଛୁ। ଦେଖନ୍ତୁ, ଏମିତି ମୋ ସାଥିରେ ନୂଆ ନୂଆ ଜାଗାକୁ ଆଉ ନୂଆ ନୂଆ ବ୍ଲଗ୍କୁ ଦେଖିବା ପାଇଁ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯେମିତି ଆପଣ ମୋତେ ସପୋର୍ଟ ଦେବେ, ମୁଁ ଆପଣଙ୍କୁ ନୂଆ ନୂଆ ଜାଗାକୁ ବୁଲିବା ଦେଖେଇବି, ମୋ ଭିଡ଼ିଓରେ କଏଦ କରିକି ଆପଣମାନଙ୍କୁ ଦେଖେଇବି ଆଉ ଫୁଲ୍ ମିଶିକି ଏନ୍ଜୟ କରିବା। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ, ତ ସପୋର୍ଟ କରନ୍ତୁ।